କିନ୍ତୁ ସେ ମୋର ହାତ ଜୋରରେ ଧରି ମୋତେ ରୁମ୍ ଭିତରେ ଠେଲିଦେଲା। ତାପରେ ସେ ବାହାରେ ବସି ମଦ ପିଇବାକୁ ଲାଗିଲା ଆଉ ତାର 3 ଜଣ ସାଙ୍ଗକୁ ରୁମ୍ ଭିତରେ ପଠେଇଦେଲା। ମୁଁ ବହୁତ କାନ୍ଦିଲି, ବହୁତ ରିକ୍ୱେଷ୍ଟ କଲି, କିନ୍ତୁ କେହି ମୋର କଥା ଶୁଣିଲେ ନାହିଁ। ମୋ ନାଁ ସୁନିତା, ଆଉ ଆଜି ମୁଁ ମୋର ପୁରା ଜୀବନର କାହାଣୀ କହିବାକୁ ଚାହୁଁଛି। ଏହି କାହାଣୀଟା ଗୋଟେ ସ୍ୱପ୍ନ ପରି ଆରମ୍ଭ ହୋଇଥିଲା, କିନ୍ତୁ ଶେଷରେ ମୋର ଜୀବନକୁ ନରକ ବନେଇଦେଲା। ମୁଁ ଭୁବନେଶ୍ୱରର ଗୋଟେ ସାଧାରଣ ପରିବାରରୁ ଆସିଥିଲି। କଲେଜରେ ପଢ଼ୁଥିବା ବେଳେ ମୋର ରାହୁଲ ସହ ଦେଖା ହୋଇଥିଲା। ସେ ବହୁତ ହ୍ୟାଣ୍ଡସମ୍, ହସି ମଜା କରୁଥିବା ଆଉ କେୟାରିଂ ଟାଇପ୍ର ପିଲା ଥିଲା। ଧୀରେ ଧୀରେ ଆମ ଫ୍ରେଣ୍ଡସିପ୍ ଲଭ୍ରେ ବଦଳିଗଲା। ସେ ମୋତେ ସବୁବେଳେ କହୁଥିଲା, ସୁନିତା, ତୁ ମୋର ଜୀବନ, ମୁଁ ତୋତେ କେବେ ଛାଡ଼ିବିନି। ଫ୍ୟାମିଲି ମନା କରିଥିଲେ ବି ଆମେ ଲଭ୍ ମ୍ୟାରେଜ୍ କରିଦେଲୁ। ମ୍ୟାରେଜ୍ ପରେ ପ୍ରଥମ କିଛି ମାସ ମୋର ଜୀବନ ସ୍ୱର୍ଗ ପରି ଲାଗୁଥିଲା। ରାହୁଲ ମୋତେ ରାଣୀ ପରି ରଖୁଥିଲା। ସକାଳେ ଚା ବନେଇ ଆଣୁଥିଲା, ରାତିରେ ମୋତେ ଆଲିଙ୍ଗନ କରି କହୁଥିଲା, ତୁ ଛଡ଼ା ମୁଁ କିଛି ନୁହେଁ। କିନ୍ତୁ ଧୀରେ ଧୀରେ ସବୁ ବଦଳିବାକୁ ଲାଗିଲା। ରାହୁଲ ରାତି ରାତି ସାଙ୍ଗମାନଙ୍କ ସହ ମଦ ପିଇବାକୁ ଲାଗିଲା। ମୁଁ ତାକୁ ବୁଝାଉଥିଲି, କିନ୍ତୁ ସେ ପ୍ରତିଦିନ ଅଧିକ ରାଗି ହେଇଯାଉଥିଲା। ଗୋଟେ ରାତି ସେ ନଶାରେ ଘରେ ଆସି ଏମିତି କଥା କହିଲା ଯେଟା ଶୁଣିକି ମୋର ଦେହ ଥରି ଉଠିଲା। ସେ କହିଲା, ଆଜି ମୋର ସାଙ୍ଗମାନେ ଆସିଛନ୍ତି, ତୁ ସେମାନଙ୍କ ସହ ରହିବୁ। ମୁଁ ଶକ୍ ହେଇଗଲି। କାନ୍ଦିକି କହିଲି, ମୁଁ ତ ମୋର ସ୍ତ୍ରୀ, ଏମିତି କେମିତି କହିପାରୁଛ? କିନ୍ତୁ ସେ ମୋର ହାତ ଜୋରରେ ଧରି ମୋତେ ରୁମ୍ ଭିତରେ ଠେଲିଦେଲା। ତାପରେ ସେ ବାହାରେ ବସି ମଦ ପିଇବାକୁ ଲାଗିଲା ଆଉ ତାର 3 ଜଣ ସାଙ୍ଗକୁ ରୁମ୍ ଭିତରେ ପଠେଇଦେଲା। ମୁଁ ବହୁତ କାନ୍ଦିଲି, ବହୁତ ରିକ୍ୱେଷ୍ଟ କଲି, କିନ୍ତୁ କେହି ମୋର କଥା ଶୁଣିଲେ ନାହିଁ। ସେହି ରାତିରେ ସେମାନେ ମୋର ସାହା ଜବରଦସ୍ତି କଲେ। ମୋର ଚିତ୍କାର, ମୋର କାନ୍ଦନ ସବୁ ସେହି ରୁମ୍ ଭିତରେ ଦାବି ହେଇ ରହିଗଲା। ରାହୁଲ ବାହାରେ ବସି ହସି ହସି ମଦ ପିଉଥିଲା। ଆଉ ସେଇଟା କେବଳ ଗୋଟେ ରାତି ପାଇଁ ନଥିଲା, ପ୍ରତି ସାଟର୍ଡେ ମୋ ପାଇଁ ନରକ ହେଇଯାଉଥିଲା। ମୁଁ ତାକୁ ଛାଡ଼ିବାକୁ ଚାହୁଁଥିଲି, କିନ୍ତୁ ସେ ଧମକ ଦେଉଥିଲା, ଯଦି କାହାକୁ କହିବୁ ତୋ ଫ୍ୟାମିଲିକୁ ମାରିଦେବି, ତୁ ମୋର ସମ୍ପତ୍ତି। କିଛି ମାସ ପରେ ମୁଁ ପ୍ରେଗନେଣ୍ଟ ହେଲି, କିନ୍ତୁ ମୁଁ ନିଜେ ଜାଣିନଥିଲି ଯେ ସେ ପିଲା କାହାର। ଡକ୍ଟର କହିଲେ ମୋର ଦେହରେ ବହୁତ ଇଞ୍ଜୁରି ଅଛି ଆଉ ମୋର ପ୍ରେଗନେନ୍ସି ବି ଡେଞ୍ଜରରେ ଅଛି। ମୁଁ ଘରେ ଆସି ରାହୁଲକୁ ସବୁ କହିଲି ଆଉ ତାକୁ ରିକ୍ୱେଷ୍ଟ କଲି ମୋତେ ଛାଡ଼ିଦେବାକୁ, କିନ୍ତୁ ସେ ମୋତେ ଏତେ ମାରିଲା ଯେ ମୋର ମିସ୍କ୍ୟାରେଜ୍ ହେଇଗଲା। ରକ୍ତରେ ଭିଜି ମୁଁ ମାଟି ଉପରେ ପଡ଼ିଥିଲି ଆଉ ସେହି ସମୟରେ ମୋର ଜୀବନ ଶେଷ ହେଇଯିବ ବୋଲି ଲାଗୁଥିଲା। କିନ୍ତୁ ସେହି ରାତିରେ ମୋର ଭିତରେ ଗୋଟିଏ ନୂଆ ସାହସ ଜନ୍ମ ନେଲା। ମୁଁ ଡିସାଇଡ୍ କଲି, ଯଦି ମୁଁ ଚୁପ୍ ରହିବି ତାହେଲେ ଏହି ନରକ କେବେ ଶେଷ ହେବ ନାହିଁ। ପରଦିନ ସେମାନେ ଘୁମାଉଥିବା ବେଳେ ମୁଁ ମୋବାଇଲରେ ଲୁଚାଇ ରଖିଥିବା କିଛି ଭିଡ଼ିଓ ଆଉ ଅଡ଼ିଓ ରେକର୍ଡ଼ିଂ ନେଇ ଘରରୁ ପଳାଇ ଆସିଲି। ବହୁତ କଷ୍ଟରେ ମୁଁ ଓମେନ୍ ହେଲ୍ପଲାଇନ୍କୁ ଫୋନ୍ କଲି। ସେମାନେ ମୋତେ ସେଫ୍ ସେଲ୍ଟରକୁ ନେଇଗଲେ। ତାପରେ ମୁଁ ପୁଲିସ୍ ଷ୍ଟେସନରେ କମ୍ପ୍ଲେନ୍ ଦେଲି। ରାହୁଲ ଆଉ ତାର 3 ଜଣ ସାଙ୍ଗଙ୍କ ବିରୁଦ୍ଧରେ ରେପ୍, ଟର୍ଚର ଆଉ ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ହେଲା। ମୋର ରେକର୍ଡ଼ିଂ ଆଉ ମେଡ଼ିକାଲ ରିପୋର୍ଟ ସବୁ ପ୍ରୁଫ୍ ହେଇଗଲା। କୋର୍ଟରେ କେସ୍ ଚାଲିଲା। ରାହୁଲର ଫ୍ୟାମିଲି ମୋତେ ଧମକ ଦେଉଥିଲେ, କିନ୍ତୁ ଏଇଥର ମୁଁ ଡରି ନଥିଲି। ଶେଷରେ କୋର୍ଟ ରାହୁଲ ଆଉ ତାର ସାଙ୍ଗମାନଙ୍କୁ ଜେଲ୍ ପଠାଇଦେଲା। ଆଜି ମୁଁ ଏକ ଛୋଟ ଫ୍ଲାଟ୍ରେ ରହୁଛି। ମୁଁ ଧୀରେ ଧୀରେ ନିଜକୁ ସମ୍ଭାଳୁଛି। ମୁଁ ଏବେ ଗୋଟେ NGOରେ କାମ କରୁଛି, ଯେଉଁଠି ମୋ ପରି ନିର୍ଯାତିତା ମହିଳାମାନଙ୍କୁ ହେଲ୍ପ କରେ। ହଁ, ଆଜି ବି ରାତିରେ ଏକା ଏକା କାନ୍ଦି ପଡ଼େ, କାରଣ ଯେଉଁ ପ୍ରେମକୁ ମୁଁ ସ୍ୱର୍ଗ ଭାବିଥିଲି ସେହି ପ୍ରେମ ମୋତେ ନରକ ଦେଖାଇଛି। କିନ୍ତୁ ଏବେ ମୁଁ ଭାଙ୍ଗି ପଡ଼ୁନି, କାରଣ ମୁଁ ବଞ୍ଚିଛି ଆଉ ମୋର ଏହି ବଞ୍ଚି ରହିବା ହିଁ ମୋର ସବୁଠାରୁ ବଡ଼ ପ୍ରତିଶୋଧ। ଯଦି କେହି ଏହି କାହାଣୀ ଶୁଣୁଛନ୍ତି ତାହେଲେ ଗୋଟେ କଥା ମନେ ରଖନ୍ତୁ, ନିର୍ଯାତନା ସହି ରହିବା କେବେ ସଲ୍ୟୁସନ୍ ନୁହେଁ। ସାହାଯ୍ୟ ମାଗନ୍ତୁ, କଥା କୁହନ୍ତୁ, ଫାଇଟ୍ କରନ୍ତୁ, କାରଣ ଆପଣ ଏକା ନୁହନ୍ତି।